ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନୂଆଗାଁ ସାହି ବାସିନ୍ଦା ସ୍ୱାଧୀନ ମୂଳିକ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏ ଘଟଣା ବିଷୟରେ ଖବର ପାଇ ମେଟ୍ରୋ ଟିଭି ପ୍ରତିନିଧି 1/10/2018 ତାରିଖ ଦିନ ଘଟଣା ବିଷୟରେ ଖବର ପ୍ରସାରଣ କରିଥିଲେ ଓ ସରକାରଙ୍କ ସାହାଯ୍ୟକୁ ନିବେଦନ କରିଥିଲେ ସ୍ୱାଧୀନଙ୍କ ପରିବାର। ଯାହା ହେଉ, ଖବର ପ୍ରସାରଣ ହେବାର 9 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ 3 ଜଣ ପ୍ରତିନିଧିଙ୍କୁ ପଠାଇଥିଲେ ସ୍ୱାଧୀନ ମୂଳିକ ଅବସ୍ଥା ବିଷୟରେ ତଦନ୍ତ କରିବା ପାଇଁ। ପରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସଦାନନ୍ଦ ମିଶ୍ର ଡାକ୍ତର ଦଳ ପଠାଇ ସ୍ୱାଧୀନଙ୍କର ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହିତ ଆଜି ଏକ ଟିମ୍ ସକାଳ 8:30 ପହଞ୍ଚି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ନେଇଛନ୍ତି। ଆୟୁଷ ଡାକ୍ତର ଆଲୋକ କୁମାର ସେଠୀ, ଫାର୍ମାସିଷ୍ଟ ରାମନାଥ ମୋହିନ, BPM ହୃଷିକେଶ ବିଶୋଇ ଗାଡ଼ିରେ ନେଇଥିଲେ। RBSK ମ୍ୟାନେଜର ସନ୍ଦୀପ କୁମାର ତ୍ରିପାଠୀ, NRHM DPM ଶ୍ୟାମସୁନ୍ଦର ତ୍ରିପାଠୀ ପ୍ରମୁଖ ସ୍ୱାଧୀନଙ୍କ ଚିକିତ୍ସାରେ ସହାୟତାର ହାତ ବଢ଼ାଇଛନ୍ତି। ମେଟ୍ରୋ ଟିଭିରେ ଏହି ଖବର ପ୍ରସାରଣ ପରେ ସ୍ୱାଧୀନଙ୍କର ଚିକିତ୍ସା ପାଇଁ ସରକାରଙ୍କର ହାତ ଲମ୍ବିଥିଲା। ମୋ ଚିକିତ୍ସା ନିମନ୍ତେ ମୁଁ ମେଟ୍ରୋ ଟିଭିରେ ଆବେଦନ କରିଥିବାରୁ ଆମ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ଯିଏକି 3 ଜଣ କର୍ମଚାରୀଙ୍କୁ ସେ ମୋ ଚିକିତ୍ସା ନିମନ୍ତେ ପଠାଇଥିଲେ ଓ CDMO ତାଙ୍କର ଡକ୍ଟର ଦଳଙ୍କୁ ମଧ୍ୟ ସେ ମୋ ପାଖକୁ ପଠାଇଥିଲେ ଚିକିତ୍ସା ନିମନ୍ତେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯଥାଶୀଘ୍ର ମୋର ଅପରେସନ୍ ନିମନ୍ତେ ସେ ଯଦି ମୋର ବ୍ୟବସ୍ଥା କରିପାରନ୍ତି, ମୁଁ ବିଶେଷ ଚିରୋପକୃତ ହୁଅନ୍ତି। ଏଥିପାଇଁ ସ୍ୱାଧୀନମୂଳି ମେଟ୍ରୋ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।